ତାପରେ ଶରୀର ରକ୍ତ ବୋଟଲ ସଲାଇନ ଗୋଟେ ବୋଟଲ ଭର୍ତ୍ତି କରେ। ଯେତେବେଳେ ସାଲାଇନ ସରିଯିବ ସେତେବେଳେ ନାଇକି ସରିଗଲେ ଆମ ରକ୍ତ ଏ ସାଲାଇନ ନଳି ଦେଇ ବୋଟଲ ମଧ୍ୟ ଭର୍ତ୍ତି କରେ, ତାପରେ ମୃତ୍ୟୁ ମଧ୍ୟ ଘଟିଥାଏ। ମୃତ୍ୟୁ ସାଲାଇନ ସରିଗଲେ ଆମ ରକ୍ତ ବୋଟଲ ମଧ୍ୟ ଭର୍ତ୍ତି କରେ। ସାଲାଇନ ଏ ପ୍ରକାର ଶକ୍ତି ଯୋଗାଇଥାଏ। ସାଲାଇନ ହେଉଛି ଏ ପ୍ରକାର ଜିନିଷ ଯାହାକି ଛୋଟ ବଡ଼ ରୋଗ ସବୁଥିରେ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ବିନା ଖାଦ୍ୟରେ ମଧ୍ୟ ପୋଷକ ଶକ୍ତି ମିଳିଥାଏ। ଏପରି ଏକ ପରିସ୍ଥିତିକୁ ଆମେ ଏଡ଼ା ପାଇଁ ଏ ପ୍ରୋଜେକ୍ଟ ଆଣୁଛୁ ଯାହାର ନାମ ହେଉଛି ସାଲାଇନ ଆଲରା ମଟର। ଦେଖନ୍ତୁ ଜଣଙ୍କୁ ସାଲାଇନ ଦିଆଯାଇଥିବ ସେତେବେଳେ ଗ୍ରୀନ୍ ଲାଇଟ୍ ଜଳିଥିବ, ଯେତେବେଳେ ସାଲାଇନ ଆସ୍ତେ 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 ଏ ପର୍ଯ୍ୟନ୍ତ ସରିଯିବ ସେତେବେଳେ ଗ୍ରୀନ୍ ଲାଇଟ୍ ଅଫ୍ ହୋଇଯିବ, ରେଡ୍ ଲାଇଟ୍ ଜଳିବ, ଯାହାଦ୍ୱାରା ବଜରଟି ବାଜିବ, ଯାହାଦ୍ୱାରା ନର୍ସମାନେ ତାଙ୍କର ରୋଗୀଙ୍କ ଘର ଲୋକମାନେ ଜାଣିବେ ଯେ ସାଲାଇନ ସରିଲା ବୋଲି ଅଟୋମେଟିକ୍ ଆସିକି କାଟି ଦେବେ। ତାହେଲେ ତ ଏମିତି ନର୍ମାଲି ଦେଖିଲେ ବି ତ ଜାଣିପାରିବୁ କି ସାଲାଇନ ସରିଯାଉଛି। ନାଇଁ ସେ ଡକ୍ଟର ମାନେ ତ ସେ ଗୋଟେ ପେସେଣ୍ଟରେ ସେଠି ରହିପାରିବେ ନାହିଁ, ଅନ୍ୟ ପେସେଣ୍ଟ ପାଖରେ ଯାଇଥିବେ କିମ୍ବା ନାଇଁ ମୁଁ କହୁଛି କି ତମେ ରୋଗୀ ଯଦି ଆସିଛି ତ ତା ପାଖରେ ତାଙ୍କ ଘର ଲୋକ ବି ତ କିଏ ଆସିଥିବେ ନା, ସେମିତି ନର୍ମାଲ ବି ତ ଦେଖିକି ଜାଣିଛ ସାଲାଇନ ସରିଛି ତ ଡାକିକି ଆଣିବେ। ଲୋକମାନେ ପ୍ରୋଜେକ୍ଟଟା ତମେ କ'ଣ ପାଇଁ କର? ଯୋଉଟା କି କମ ଖର୍ଚ୍ଚରେ ଯୋଉଟା ୟୁଜଫୁଲ ହବ ସେଇଟା ପାଇଁ ଆମେ ଯୋଉଠି କି ଆମକୁ ଅଲଗା କିଛି ଦରକାର ହିଁ ନାହିଁ କି ହଁ ଗଭର୍ଣ୍ଣମେଣ୍ଟ କାହିଁ ଖର୍ଚ୍ଚ କରିବ ଏଇ ଜାଗାରେ? ଫୋନଟା ତଳକୁ ରଖା ଆଗେ ଆମକୁ ଏକ୍ସପ୍ଲେନ୍ କର। এটা করবাকু পড়বো একা আজকালি প্রায় মেডিকাল মানে ସରକାରୀ ମେଡ଼ିକାଲ ମାନେ ଏମିତି লোক ডক্টর মানে নেকি কোটি অছ পেসেন্টକୁ ସାଲାଇନ୍ ଦେଖିରି କିଏ ଅନ୍ୟ ପେସେଣ୍ଟ ପାଖରେ ଯାଉଛନ୍ତି କିମ୍ବା ତାଙ୍କର କାମ ବେଶୀ ଯାହାଫଳରେ ସାଲାଇନ୍ ଯେତେବେଳେ ସରୁଛି ଜାଣିପାରୁନାହାନ୍ତି, ସେଥିପାଇଁ ନେଇକି ଆମକୁ ଡାକିବାକୁ ପଡ଼ିବ ନାହିଁ।